ଆଜି ଆମେ ଆପଣମାନଙ୍କୁ ଏସିଆ କଣ୍ଟିନେଣ୍ଟର ଟପ୍ ଥ୍ରୀ ହଣ୍ଟେଡ୍ ପ୍ଲେସ୍ କହିବୁ। ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ହଣ୍ଟେଡ୍ ପ୍ଲେସ୍, ଭାଙ୍ଗଡ଼, ରାଜସ୍ଥାନ। ଭାଙ୍ଗଡ଼ କେଲା, ରାଜସ୍ଥାନ ଆମ ଦେଶର ସବୁଠାରୁ ଭୟଙ୍କର ଜାଗା କୁହାଯାଏ। ଏଠାରେ ଗୋଟେ ଯାଦୁଗର, ଯିଏ କଳା ଯାଦୁ ଜାଣିଥିଲା। ଆଉ ସେହି ଯାଦୁଗର ଏହି ଗାଁର ରାଜକୁମାରୀଙ୍କୁ ଭଲ ପାଇ ବସିଥିଲା। ରାଜକୁମାରୀ ବାରମ୍ବାର ମନା କରିବା ପରେ ମଧ୍ୟ ସେ ଯାଦୁଗର ମାନିଲା ନାହିଁ। ତାହାପରେ ରାଜକୁମାରୀଙ୍କୁ ଧମକ ଦେଲା, ଯଦି ସେ ତାହାର ନ ହେଲେ, ତାହେଲେ ସେ ଜାଗାଟିକୁ ଶ୍ରାପିତ କରିଦବ। ଗୋଟେ ସୁଯୋଗ ପାଇ ରାଜକୁମାରୀ ସେଇ କଳା ଯାଦୁଗରଟିକୁ ମାରିଦେଲେ। କିନ୍ତୁ ସେହି ଯାଦୁଗର ମରିବା ପୂର୍ବରୁ ସେହି ଜାଗାଟିକୁ ଶ୍ରାପିତ କରିଦେଇଥିଲା। ସେହି ଦିନଠାରୁ ସେହି କେଲାର କବାଟ ସୂର୍ଯ୍ୟାସ୍ତ ପୂର୍ବରୁ ବନ୍ଦ ହୋଇଯାଏ। ଏହାପରେ ସେହି କେଲା ଭିତରକୁ କାହାକୁ ଯିବାର ଅନୁମତି ନାହିଁ। ଏମିତିକା ଘଟଣା ମଧ୍ୟ ସାମ୍ନାକୁ ଆସିଛି। କେତେଜଣ ଯୁବକ ସେହି କେଲା ଭିତରକୁ ଯାଇଛନ୍ତି, କିନ୍ତୁ ବାହାରକୁ ଆସିନାହାନ୍ତି। ଦ୍ୱିତୀୟ ହଣ୍ଟେଡ୍ ପ୍ଲେସ୍, କୁଲଧାରା, ରାଜସ୍ଥାନ। କୁଲଧାରା, ରାଜସ୍ଥାନ ମରୁଭୂମିର ଗୋଟେ ଭୟଙ୍କର ଜାଗା ଅଛି। ଆଉ ଏହିଠାରେ 200 ବର୍ଷ ହେଲା କେହି ରହୁନାହାନ୍ତି। ଏହି ଗାଁକୁ ଏହି ଗାଁର ଲୋକମାନେ ଶ୍ରାପିତ କରିଛନ୍ତି। 1825 ମସିହାରେ ଯେବେ ଏଠାର ମିନିଷ୍ଟର ସଲିମ ସିଂ ଏହି ଗାଁର ଗୋଟେ ସ୍ତ୍ରୀ ଲୋକଙ୍କୁ ଭଲ ପାଇ ବସିଥିଲେ, ଆଉ ସେଇ ମିନିଷ୍ଟର ଗାଁର ଲୋକମାନଙ୍କୁ ଧମକ ଦେଲେ, ଯଦି ସେ ସ୍ତ୍ରୀ ଲୋକ ତାଙ୍କର ନହେଲା, ତାହେଲେ ସେ ଟ୍ୟାକ୍ସ ଖଜଣା ବଢ଼ାଇ ଦେବେ ଆଉ କାହାକୁ ବି ଶାନ୍ତିରେ ରହିବାକୁ ଦେବେନି। ଯାହାଦ୍ୱାରା ବହୁତ ଲୋକମାନେ ସେ ଗାଁକୁ ଛାଡ଼ି ଚାଲିଗଲେ ଆଉ ସେ ଗାଁକୁ ଶ୍ରାପିତ କରିଦେଲେ। ତୃତୀୟ ହଣ୍ଟେଡ୍ ପ୍ଲେସ୍, ଦୁମାସ ବିଚ୍। ଦୁମାସ ବିଚ୍ ସକାଳେ ଯେମିତି ଗୋଟେ ଲାଗିବ ଗୋଟେ ସୁନ୍ଦର ବିଚ୍, କିନ୍ତୁ ସନ୍ଧ୍ୟା ହେଲେ ସେଠାରେ ଚିଲେଇବାର ଶବ୍ଦ ଶୁଭାଯାଏ। ଯେତେବେଳେ ଲୋକମାନେ ସେଠାକୁ ରାତିରେ ଯାଆନ୍ତି, ସେଠାରେ ଲୋକମାନଙ୍କୁ ଗୋଡ଼ ଟାଣିବା ଆବାଜ ହୋଇଥାଏ। ଦୁମାସ ବିଚ୍ ପାଖରେ ଗୋଟେ ମଶାଣି ଅଛି। ଲୋକମାନେ କୁହନ୍ତି, ଯୋଉ ଲୋକମାନଙ୍କର ଆତ୍ମା ଶାନ୍ତି ନ ହୋଇଥାଏ, ସେହି ଲୋକମାନଙ୍କର ଆତ୍ମା ଏହି ବିଚ୍ରେ ବାସ କରିଥାଏ। ଯଦି ଆପଣଙ୍କୁ ଆମର ଏ ଟପ୍ ଥ୍ରୀ ହଣ୍ଟେଡ୍ ପ୍ଲେସ୍ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ। Ah.